ଯେଉଁ କୌଶଳ ରଥ ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ସହାୟତାରେ ଆମର ପଠାଇଥିବା ତାଙ୍କର ସହଯୋଗୀମାନେ ଆମକୁ BS6 ମାଧ୍ୟମରେ ଯାହା କିଛି ଟ୍ରେନିଂ ଦେଲେ ଆମେ ସେଥିରେ ବହୁତ ଗୁଡ଼ିଏ ଜିନିଷ ଜାଣିଲୁ। BS6 ମୋଟରସାଇକେଲର ଯେଉଁ ସେନ୍ସର ଗୁଡ଼ା ଲାଗିଛି ତା ବାବଦରେ ସେ ଆମକୁ ଟିକି ନିକି ତଥ୍ୟ ଦେଲେ ଏବଂ ବୁଝାଇଲେ, ଏବଂ ତା ବାବଦରେ ଆମେ କିଛି ଜ୍ଞାନ ବି ତାଙ୍କଠୁ ଆହରଣ କଲୁ। ସେଥିପାଇଁ ଆମେ ଆଜି ଏ ଯେଉଁ ଟ୍ରେନିଂଟା ହେଉଛି ହେଲା ସେଥିପାଇଁ ଆମେ ବହୁତ ଧନ୍ୟବାଦ, ଏବଂ ଆଗକୁ ଆହୁରି 2 ଦିନ ଆମର ବାକି ଅଛି। ତା ବାବଦରେ ସେମାନେ ଆମକୁ ଉନ୍ନତମାନର ଶିକ୍ଷା ଦେବେ ବୋଲି ଆମେ ଆଶା ଏବଂ ଆମର ଆକାଂକ୍ଷା। ଆମକୁ ଏ ଟୁ ହ୍ୱିଲର୍ର BS6 ବିଷୟରେ କିଛି ଇ ସେନ୍ସର ବିଷୟରେ କିଛି ଆଲୋଚନା କଲେ କ'ଣ କ'ଣ ସବୁ ଜାଣିଲେ? ସେନ୍ସର୍ର ସେ କେଉଁ ପ୍ରୋବ୍ଲେମ୍ ହେଲେ କ'ଣ ହେବ ସେ ବିଷୟକୁ ନେଇକରି ଆଲୋଚନା କରାଗଲା। ଆଜ୍ଞା, ଏ କୌଶଳ ରଥଟି କେଉଁଠୁ ଆସିଥିଲା ଏବଂ କ'ଣ କ'ଣ ଆପଣମାନଙ୍କୁ ଟ୍ରେନିଂ? କୌଶଳ ରଥଟି ଶ୍ରୀଯୁକ୍ତ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସେ ମେକାନିକ ଭାଇମାନଙ୍କୁ କେମିତି କ'ଣ ବୁଝେଇବେ ବୋଲି ସେଇଟା ଗୋଟେ ପ୍ରଚାର ପ୍ରସାର ପାଇଁ ଅଭିଯାନ କରିଛନ୍ତି। ସେଥିରୁ କିଛି ଆମକୁ ଡକେଇକିରି କିଛି ଆଲୋଚନା କଲେ। ଆଜ୍ଞା, ଏଇ ପ୍ରୋଗ୍ରାମ୍ଟି କେତେ ଦିନ ଚାଲିବ? ଏଇ ପ୍ରୋଗ୍ରାମ୍ଟି 3 ଦିନ ଚାଲିବ ବୋଲି ଆମକୁ ସେ ଆଲୋଚନା ମାଧ୍ୟମରେ ଜଣାଇଲେ। ଆଜ୍ଞା, ଏଇଟା ପ୍ରଥମ ଦିନ ଆମକି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏହା କୌଶଳ ରଥ ମାଧ୍ୟମରେ ଆମେ କିଛି ଜାଣିବା ପାଇଁ BS6 ମାଧ୍ୟମରେ ଆମକୁ ଜଣାଉଛନ୍ତି। କ'ଣ କ'ଣ ସବୁ ଜାଣିଲେ? ଆମେ ସେନ୍ସର କେଉଁ ସେନ୍ସର ଗଲେ କେଉଁ ପ୍ରୋବ୍ଲେମ୍ ହେବ, କ'ଣ ହେବ, କ'ଣ ନାହିଁ, ଏଇ ବିଷୟରେ ସବୁ ଶିଖିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।